ଭଦ୍ରକ ଜିଲ୍ଲାରେ କୋଭିଡ଼ ପଜିଟିଭ ସଂଖ୍ୟାର ବୃଦ୍ଧି ପାଉଛି ଏବଂ ଗଲା 4-5 ଦିନ ହେଲାଣି ପ୍ରାୟ 70-80ରୁ ଉର୍ଦ୍ଧ୍ୱ କେସ୍ ରିପୋର୍ଟ ହେଉଛି ଏବଂ ଆଜି 103ଟା କେସ୍ ରିପୋର୍ଟ ହୋଇଛି। ଆଉ ମୁଖ୍ୟତଃ ଆମେ ଯାହା ଦେଖୁଛୁ, ଯେଉଁମାନେ ବାହାରୁ ଆସୁଛନ୍ତି, ଟ୍ରାଭେଲ ହିଷ୍ଟ୍ରି ଅଛି, ସେମାନଙ୍କର କେସ୍ରୁ ବେଶୀ ପଜିଟିଭ ବାହାରୁଛି। ବର୍ତ୍ତମାନ ସୁଦ୍ଧା କଲିକତା ହେଉ ବା ୱେଷ୍ଟ ବେଙ୍ଗଲ ହେଉ ବା ଅଲଗା ରାଜ୍ୟ ହେଉ, ପାଖାପାଖି 3000 ଲୋକ ଫେରିଥିବାର ତଥ୍ୟ ଆମେ ଯାହା ପଞ୍ଚାୟତ ସ୍ତରରୁ ଏବଂ ରେଲୱେ ଷ୍ଟେସନରୁ ଯେଉଁ ଆମେ ଟ୍ରାକିଂ କରୁଛୁ ସେଠୁ ପାଇଛୁ। 600-700ରୁ ପାଖାପାଖି ଲୋକ ମଧ୍ୟ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି। ଆମେ ରେଲୱେ ଷ୍ଟେସନରେ ସମସ୍ତଙ୍କର ହିସାବ ରଖିକି ଟ୍ରାକିଂ କରୁଛୁ ଏବଂ ସେମାନଙ୍କୁ କ୍ଲଷ୍ଟର TMCକି ନେଉଛୁ। ଏବଂ ପଞ୍ଚାୟତ ସ୍ତରରେ ଯେଉଁମାନେ ଅଲଗା ୱେଜ୍ରେ ଆସୁଛନ୍ତି, ଆଇଦର ଟ୍ରକ୍ରେ ହେଲା, ବସ୍ରେ ହେଲା ବା ନିଜ ପ୍ରାଇଭେଟ୍ ଭେହିକିଲ୍ରେ ହେଲା, ତ ସେମାନଙ୍କୁ ମଧ୍ୟ ଆମେ ପଞ୍ଚାୟତ ସ୍ତରରୁ ସରପଞ୍ଚମାନଙ୍କ ମାଧ୍ୟମରେ, ଅଙ୍ଗନବାଡ଼ି ୱାର୍କର୍ସ, ଆଶାକର୍ମୀମାନଙ୍କ ମାଧ୍ୟମରେ ମଧ୍ୟ ତଥ୍ୟ ପାଉଛୁ। ସେମାନଙ୍କୁ କ୍ଲଷ୍ଟର TMCରେ ରଖିକି କିପରି ଭାବରେ ଆମେ ପରେ ତାଙ୍କର ଟେଷ୍ଟ କରିବୁ ତା'ର ମଧ୍ୟ ପଦକ୍ଷେପ ନେଇଛୁ। ସଂକ୍ରମଣକୁ ରୋକିବା ପାଇଁକି ଜିଲ୍ଲାର ବିଭିନ୍ନ ସ୍ତରରେ ଯେଉଁ ମାର୍କେଟ ଆସୋସିଏସନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଆସିଛନ୍ତି। ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ସେମାନେ ଭଲଣ୍ଟାରିଲି ମଧ୍ୟ ଡିସାଇଡ଼ କରୁଛନ୍ତି କିପରି ଭାବରେ ଟାଇମିଂ ଚେଞ୍ଜ କରାଯିବ, ପର୍ଟିକୁଲାରଲି ସକାଳୁ ଦିନ 2ଟା ଯାଏ କାମ କରିବେ ଡିଫରେଣ୍ଟ ଏରିଆରେ। ସେ ଯେଉଁଠି ଅର୍ବାନ୍ ଏରିଆ ତ ଲାଗୁ ଅଛି, କିନ୍ତୁ ଅର୍ବାନ୍ ଏରିଆ ବାହାରେ ଭଣ୍ଡାରୀ ପୋଖରୀ ହେଲା, ବହନ୍ତ ହେଲା ଏବଂ ତିହିଡ଼ି ହେଲା, ଯେଉଁ 3ଟା ଆମର ବ୍ଲକ୍ ଅଛି ଯେଉଁଠି ଅର୍ବାନ୍ ଏରିଆ ନାହିଁ, କ'ଣ ସେଠୁ ମଧ୍ୟ ମାର୍କେଟ ଅଛି, ଭିଡ଼ ହେଉଛି, ସେ ଏରିଆରେ ମଧ୍ୟ କିପରି ଭାବରେ ସେମାନେ ସେଲ୍ଫ ଡିସିପ୍ଲିନ୍ କରିପାରିବେ, ସଂକ୍ରମଣକୁ ରୋକିପାରିବେ, ସେଥିପାଇଁକି ମଧ୍ୟ ତାଙ୍କର ମାର୍କେଟ ଯେଉଁ ଓପନ୍ ଟାଇମ୍ରେ ମଧ୍ୟ ସେମାନେ ତାକୁ ଟିକିଏ ସଂଶୋଧନ କରିଛନ୍ତି। ସେଥିପାଇଁ ଆମେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ପର୍ଟିକୁଲାରଲି ଆମେ ଯେଉଁମାନେ ଆମର RT-PCR ଟେଷ୍ଟ ମଧ୍ୟ 500କୁ ବୃଦ୍ଧି ପାଇଛି, ତେଣୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ସିମ୍ପ୍ଟୋମାଟିକ୍ ଅଛି ତାକୁ ଆମେ ଦେଖୁଛୁ। ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ଅଛି, ଆଡମିସନ୍ ପଲିସି ଯେଉଁ ଅଛି ଏବଂ ଡିସଚାର୍ଜ ପଲିସି ଅଛି, ତାକୁ ମଧ୍ୟ ଆମେ କଡ଼ାକଡ଼ି କରୁଛୁ। ଜିଲ୍ଲାରେ ଅକ୍ସିଜେନ୍ କୋଭିଡ଼ କେୟାର ସେଣ୍ଟରରେ ଆମର 3ଟି ଅଛି, 3ଟି କୋଭିଡ଼ କେୟାର ସେଣ୍ଟର ଅଛି। 600ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ହୋମ୍ ଆଇସୋଲେସନ୍ରେ ଅଛନ୍ତି, 50ରୁ ସାମାନ୍ୟ ଉର୍ଦ୍ଧ୍ୱ ଲୋକ ଆମର ଡିଷ୍ଟ୍ରିକ୍ଟ କୋଭିଡ଼ ହସ୍ପିଟାଲରେ ଅଛନ୍ତି, 14 ଜଣ ଲୋକ କୋଭିଡ଼ କେୟାର ସେଣ୍ଟରରେ ଅଛନ୍ତି। 3ଟି କୋଭିଡ଼ କେୟାର ସେଣ୍ଟର ବର୍ତ୍ତମାନ ଡେଡିକେଟେଡ୍ କୋଭିଡ଼ କେୟାର ସେଣ୍ଟର କାମ କରୁଛେ, ଆଉ 4ଗୋଟି ମଧ୍ୟ ଆମେ ରେଡ଼ି କରି ରଖିଛୁ, ଆବଶ୍ୟକତା ଅନୁଯାୟୀ ସେଗୁଡ଼ିକୁ ମଧ୍ୟ କାର୍ଯ୍ୟକ୍ଷମ କରାଇବୁ ଏବଂ ସେଠାରେ ମଧ୍ୟ ଅକ୍ସିଜେନ୍ ଆଭେଲେବୁଲ୍ ହେବ। ଥ୍ୟାଙ୍କ ୟୁ ସାର୍।